ନେ ଏଇ ଶାଢୀଟା ପିନ୍ଧିଲେ। ହେଲେ କାହିଁକି ବୋଉ? କାରଣ ତତେ ଆଜି ପୁଅ ଘର ବାଲା ଦେଖିବାକୁ ଆସିଛନ୍ତି। ବୋଉ ତୁ ଜାଣିପାରୁଛୁ ତୁ କଣ କହୁଛୁ? ମୋର ଏବେ 15 ବର୍ଷ, ମୁଁ ଆର ମାସ ପରୀକ୍ଷା ଦେବି, ଆଉ ତୁ ଏଇ କଥା କହୁଛୁ? ଆରେ କଣ ହେଲା ତୋର ପାଟି କଣ ପାଇଁ ଶୁଭୁଛି? ବାପା ଦେଖନ୍ତୁ ନା, ବୋଉ କହୁଛି ମୋର ଏବେ ବାହାଘର ହେବ ବୋଲି। ଆର ମାସ ମୋ ପରୀକ୍ଷା, ମୁଁ ଆହୁରି ପଢିବା ପାଇଁ ଚାହୁଁଥିଲି। ଆଲୋ କଣ କହିଲୁ? ଅଲକ୍ଷଣୀ ପୋଡା ମୁହିଁ କହିଲା କଣ ପାଠ ପଢିବି। ଯେତେ ପାଠ ପଢେଇଲେ ସେଇ ଚୁଲି ମୁଣ୍ଡକୁ। କିଏ କହିଲା ଜେଜେମା ଝିଅ ଜନ୍ମ ଚୁଲି ମୁଣ୍ଡକୁ ବୋଲି? ଦୟାକରି ତମେ ମାନେ ବନ୍ଦ କର ଏସବୁ। କେତେ ଝିଅ ଯାଇ କୋଉଠି ନାଇଁ କୋଉଠି ପହଞ୍ଚିଲେଣି, ଆଉ ତମେ ବାପା ତମେ କିଛି କହୁନ? ମୁଁ ଆଉ କଣ କହିବି, ଜଲ୍ଦି ଯା ରେଡି ହେଇଯା। ଯା ଜଲ୍ଦି, ଆଉ ଏଇ ଶାଢୀଟା ନେ। କହିଲା ମୁଁ ପାଠ ପଢିବି। କିଛି ପିଲା ତାଙ୍କ ନିଜ ଇଚ୍ଛାରେ ଆଉ କିଛି ପିଲା ତାଙ୍କ ବାପା ମାଙ୍କ ଇଚ୍ଛାରେ ବାଲ୍ୟ ବିବାହ କରୁଛନ୍ତି। ଦୟାକରି ଏମିତି କରନ୍ତୁନି, କାରଣ ବାଲ୍ୟ ବିବାହରେ କେବଳ ଆପଣଙ୍କ ଭବିଷ୍ୟତ ନୁହେଁ, ଆପଣଙ୍କ ଜୀବନ ବି ନଷ୍ଟ ହେଇଯିବ। ଭିଡିଓ ଯଦି ଭଲ ଲାଗିଥିବ ତ ଲାଇକ୍ କମେଣ୍ଟ ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବନି। ଆମେ ପୁଣି ଦେଖା ଗୋଟେ ନୂଆ ଭିଡିଓ। ରହିଲୁ। ଜୟ ଜଗନ୍ନାଥ।